ନର୍ଲା ଅଗ୍ନିଶମ ସେବା ବିଭାଗ ଷ୍ଟେସନ ଅଧିକାରୀଙ୍କୁ ଭିଜିଲାନ୍ସ ଚଢ଼ାଉ। କଳାହାଣ୍ଡି ଜିଲ୍ଲା ନର୍ଲା ଅଗ୍ନିଶମ ବିଭାଗର ଷ୍ଟେସନ ଅଧିକାରୀ ଅନୁପମ ବାଗଙ୍କୁ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଖବର ମୁତାବକ, ଛତିକୁଡ଼ା ଗ୍ରାମର ବରୁଣ ସାହୁ ନାମକ ବ୍ୟକ୍ତିଙ୍କ କାର୍ ସେପ୍ଟେମ୍ବର 17 ତାରିଖ ରାତ୍ର 12 ଘଟିକା ସମୟରେ ପୋଡ଼ି ଯାଇଥିଲା ଏବଂ ନର୍ଲା ଅଗ୍ନିଶମ ବିଭାଗ ଆସି ନିଆଁକୁ ଲିଭାଇଥିଲେ। ଏହି ଘଟଣାକୁ ନେଇ କାର୍ ଇନ୍ସୁରାନ୍ସ ସାର୍ଟିଫିକେଟ୍ କରିବା ପାଇଁ ବରୁଣ ସାହୁ ନର୍ଲା ଅଗ୍ନିଶମ ବିଭାଗ ଅଧିକାରୀ ଅନୁପମ ବାଗଙ୍କ ଦ୍ୱାରସ୍ଥ ହୋଇଥିଲେ। ସାର୍ଟିଫିକେଟ୍ ଦେବା ନାଁରେ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ଭିଜିଲାନ୍ସର ସହାୟତା ନେଇଥିଲେ ବରୁଣ ସାହୁ। ଆଜି ସେପ୍ଟେମ୍ବର 23 ତାରିଖ 12 ଘଟିକା ସମୟରେ ଭବାନୀପାଟଣା ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ପୂର୍ବ ଯୋଜନା ମୁତାବକ 4000 ଟଙ୍କା ବରୁଣ ସାହୁ ଅଫିସରେ ଅଗ୍ନିଶମ ଅଧିକାରୀଙ୍କୁ ଦେବା ସମୟରେ ଭିଜିଲାନ୍ସ ଧରିଥିଲେ। ତାଙ୍କୁ ଅଧିକ ପଚରା ଉଚରା ପାଇଁ ଭବାନୀପାଟଣା ଭିଜିଲାନ୍ସ ବିଭାଗକୁ ନେଇଯାଇଥିଲେ। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋକୁଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।